नमस्कार फ्रेंड, स्वागत करुच्छी मोर यूट्यूब चैनल रोमांटिक क्विज दुनिया रे। तो फ्रेंड्स, यहाँ हूँ आम पार्ट टू वीडियो। जदि आपण मैंने प्रथम पार्ट टी देखी ना, तो निहाती जाए आम प्रथम पार्ट टी देखी नि, तो सेकेंड पार्ट टी आरंभ करवा। बंधु मैंने आपण मैंने तो रश्मि विषय जाणिले, एबे टिके मु विषय कहीदिए। मुझे दीपू, मो बापा माँ मोर गोटे बोली सतान। मु हॉस्टल रही पाठ पढ़ी थाए, किंतु मो बापा माँ को अपेक्षा मो दादा खुड़ी मो कथा बेसी बुझंती। मोर बयस एबे 22, भुवनेश्वर किट कॉलेज रही पाठपढ़ा शेष करी जॉब पाई ट्राई करुछी। एबे प्राय मो गाँव में रही कॉम्पिटिटिव जॉब पाई ट्राई करुछी, ओ गाँव रे पिला मानंकु ट्यूशन करी किछि पॉकेट मनी होई जाउछी। मु एबे मोर कहानी रे आगु कौन हैला सब आपण मानंकु कहुछी। एबे पर्यटन प्राय रश्मि आउ मु लुचि छवि चोरा प्रेम चलेछु, कारण आम समाज रे भाई भौणी रे संपर्क को लोक माने खराब दृष्टि देखंदी, किंतु आमे दुहे यार बहुत ऊपर को चली गलुनी। ट्यूशन समय रे आमे दुहे लाइन मरामरी हेउ, एवं सब दिन क्लास सरला पर किछि समय रुहे। मु तार दुई दूध को अटा दळीला पळी दरे ओ ओठ को किस करे। मु तार शरीर रु संपूर्ण ड्रेस काढ़ी तार देह सारा चुचुमे ओ गांडी की भल भाव दळी चकटी हिट कराए। यहाँ मु कौल गजा टोकी कौलिया दूध को चापी चापी खाए ओ ता बियारे ओ गांडी कणार आंगुटी मारी सलछल करी तांको हिट करी ता बियार रस काढ़ी दिए। दिने दिने मु ता बिया आउ गांडी महु ढाली ता बिया आउ गांडी को चाटे, दूधर महु लगाई आइसक्रीम परिका चाटे। से मध्य ता जौन शोष पाई मो बांडरे महु लगाई ललिपॉप परी मन भांगिला पर्यंत खाए ओ हिट होई नालता पाटी रे बाहर करे। केबे केबे ता मुहर बाहर करी से मो सबु नाल को चाटिकी सफा करे। मु मध्य ता बिया रस बिया नाल चाटिकी सफा करे। एहीपरी घटना प्राय सबुदिन चले। बंधु मैंने आपण मैंने विश्वास करेनि, यही सब कम करने को बहुत मजा लगे। आपण मैंने जदि केबे ट्राए करेंगे तो निश्चय जानते जे केते मजा लगी थाए। यहाँ से घर को चली रश्मि कथा राति सारा भाभी मो बांड को हलाए ओ नाल बाहर करे। बंधु मान आपण मैंने भावुवे मु तो रश्मि की भल पाए आउ हल्का हल्का फिजिकल रिलेशन भी रहिलानी, किंतु एपर्यंत आम दुहेंकर सेक्स होइनी काहेकि, कारण आमे दुहे दुहे को प्रमिस करिछु कि मोर जॉब आउ रश्मिर 10th रे फास्ट न आसिले आमे दुहे दुहे को से पर्यंत सेक्स करिबु नाही ओ तापर आमे अलगा होइछु। से पर्यंत आमर चोरा पिरती सेमिति चलीथिला, किंतु आमे निज निज घरे बहुत खोलाखोली लिप किस करू ओ मु ता दूध को बहुत चिपे ओ से मो बांड को बेले बेले छुएं। सत कहि बंधु मैंने ता गांडी बहुत दीवाना। मु ता प्यांट खोली ता गांडी को दळे ओ ता गांडी चाटे, मते बहुत मजा लगे। दिने मु तांको घर को जाइछि, किंतु तांको घरे ता बहु नथिले, गाँ भीतर को केई गोटी काम रे जाइथिले। एमितरे भी तांको घर को केही सेमिति अकाल सकाळे केही जानती नाही, सेतिपई आमे दुहे जेतेबेले भी सुजोग पाऊ एमिति लिप किस ओ दूध दळादळी हेउ। जेहेतु ता बहु नथिले सेतिपई आमे दुहे बसी मजा करथुलु। रश्मि ओ मु ताको मझी अगणारे बसी थिले, रश्मि मो कोळारे बसी थाए, एमिति थटा मजा हेउ हेउ हिट होइगलु। मु रश्मि को बहुत वाइल्ड होई किस करथिली, तार शर्ट रो बैक हुको खोली ता पिटी सारा चुचुमी चुचुमी ताको आहुरी हिट करथिली। से भी मो बेको आउ गांडी की चुचुमी चुचुमी पूरा हिट होई उत्तेजित होई मो देह सारा नाली करि सारिलेनी, कारण जेहेतु आमे दुहे प्रमिस करिछु सेक्स करिबुनि सेथिपई आमे दुहे गिया गिये छड़ा आउ सब करुछु। मु रश्मिर शर्ट हुको खोलीदेली ओ शर्ट टी को पूरा बाहर करदेली। एबे से मो आगरे खाली ब्रा ओ स्कर्ट रे अछि। मु तार से चेहरा को चाहि रहिली ओ गोटे भोकिला कुकुर परी तार शरीर को पूरा दळी चकटी चुचुमी पूरा हालिया करदेली। रश्मि खाली चित्कार करुथे, मरीगली दीपू आउ मते तड़पाओनी, मु मरीजीबी, मो देह मुंड कौन हो जाउछि, मो गांडी कणा भितरटा कौन हो जाउछि, दीपु किछु गोटे कौन कर, मु आउ संभाली पारुनी। मो संभाली पारुनी कही खाली धरिबा को लागे। तापर से मते पूरा जाबुड़ी धरी एमिति भिड़ी धरला जे मते लागिला सते जेमिति से मते चिपिकी मारि दबो। ता शरीरटा एते हिट होई जाइथला जे से पूरा पागलिंग परी चित्कार करूथला एवं रड़ी छाड़ूला। या भितर से तार झड़ी गला ओ ता बिया भितर फस फस होई गिलासे आईसिणिया आईसिणिया नाल पानी बाहर। मुतबले एत हिट हो उत्तेजित हो जाती जे मु तार सब नाल पानी चाटी पीगली। मु कौन करी कौन न करी कि बुझीपार नी। तापर मु बहुत हिट हो जाती और से मो बांड को पटे हालाका हालाका चुचुमी आ मो बांड को सी हलाऊला
ହଲାଇ ହଲାଇ ସେ ମୋ ବାଣ୍ଡର ନାଳ ବାହାରି କରିଦେଲା। ମୁଁ ବାଣ୍ଡରୁ ବୀର୍ଯ୍ୟ ଗୁଡ଼ାକ ପିଚ୍ ପିଚ୍ ହୋଇ ତା ମୁହଁ ସାରା ପଡ଼ିଗଲା ଓ ସେ ପୁରା ଚାଟିକି ସବୁ ସଫା କରିଦେଲା। ଏହାପରେ ଆମେ ଦୁହେଁ ଡ୍ରେସ୍ ପିନ୍ଧି ପକାଇଲୁ। ଏହି ପିନ୍ଧିବା ଭିତରେ ତା ଚଳି ଆଉ ଗାଣ୍ଡିକୁ ଦେଖି ମୋ ବାଣ୍ଡ ଆଉ ଟିକେ ହିଟ୍ ହୋଇଗଲା। ତ ଆମେ ହାଲକା ହାଲକା କିସ୍ କରି କୋଳାକୋଳି ହେଉଥିଲୁ। ଠିକ୍ ଏହି ସମୟରେ ରଶ୍ମିର ବୋଉ କବାଟ ଖୋଲି ଘର ଭିତରକୁ ଚାଲି ଆସିଥିଲେ ଆଉ ଆମେ ଦୁହେଁକୁ ଦେଖିଥିଲେ। ଆମେ ଦୁହେଁ ଡରିକି ଭଦ୍ର ପିଲାଙ୍କ ଭଳିଆ ତାଙ୍କ ଆଗରେ ଠିଆ ହେଲୁ, ଯେମିତି ଆମେ ଦୁହେଁ କିଛି ଜାଣିନୁ। ରଶ୍ମି ତା ବୋଉକୁ ଦେଖି ଟିକେ ନର୍ଭସ୍ ହୋଇଗଲା ଓ ତା ବୋଉ ଆମକୁ ଟିକେ ସନ୍ଦେହ ନଜରରେ ଦେଖିଲା। ଖୁଡ଼ି ମୋତେ ପଚାରିଲେ, ଦୀପୁ ତମେ କେତେବେଳେ ଆସିଲଣି? ମୁଁ କହିଲି, ହଁ ଏଇ କିଛି ସମୟ ହେଲା। ରଶ୍ମିର ମ୍ୟାଥରେ ଡାଉଟ୍ ଥିଲା ତ ସେଥିପାଇଁ ଡାକିଥିଲା। ଏଇ ଏହା କଥା ହୋଇ ତା ମମି ଭିତରକୁ ଚାଲିଗଲେ। ଏହାପରେ ମୁଁ ବି ଚାଲି ଆସିଲି। ଏହାପରେ ରଶ୍ମି ମୋତେ ରାତିରେ କହିଲା କି ତା ମମି ଆମ ଦୁହିଁକୁ ପୁରା ସକ୍ କରୁଛି, କାହିଁକିନା ଆମେ ଯେଉଁ ବାଣ୍ଡର ଆଉ ବିଆର ନାଳ ବାହାର କରିଥିଲୁ ସେ ବାସ୍ନା ଜୋରରେ ହେଉଥିଲା। ତା ମା ତାକୁ ବାରମ୍ବାର ପଚାରୁଥିଲା ଏ ଜାଗାଟା ଏମିତି କାହିଁକି ଅଜବ ବାସ୍ନା ହେଉଛି। ସେହିଦିନର ଘଟଣା ପରଠାରୁ ତା ମା ଆମକୁ ପୁରା ସନ୍ଦେହ ନଜରରେ ଦେଖେ ଏବଂ ଆମ ଉପରେ ନଜର ରଖୁଥିଲେ। ଦିନେ ଟିଉସନ୍ ସାରିବା ପରେ ମୁଁ ରଶ୍ମିକୁ ଇସାରା ଦେଲି ଟିକେ ରହିବାକୁ। ସେ ମୋ ଇସାରା ବୁଝିପାରିଲା। ସବୁ ପିଲା ଯିବା ପରେ ଆମେ ଦୁହେଁ କିଛି ସମୟ କଥା ହେଲୁ ଓ ମୁଁ ତା ସାରା ଶରୀରକୁ ଦେଖୁଥାଏ। ସେ ମୋତେ କହିଲା, କ'ଣ ଦେଖୁଛ? ମୁଁ କହିଲି, କିଛି ନାହିଁ। ତାପରେ ସେ ବାଥରୁମ୍କୁ ଯାଇ ଟଏଲେଟ୍ ଗଲା। ମୁଁ ଘରର ମେନ୍ କବାଟକୁ ହାଲକା ଦେଇଦେଲି। ଆସିବା ମୁଁ ଲେଟ୍ରିନ୍ କବାଟ ପଛରେ ଲୁଚିଥିଲି। ସେ ଆସିବା ମାତ୍ରେ ମୁଁ ତାକୁ ଜବରଦସ୍ତ ଟେକି ନେଇ ମୋ ବେଡ୍ ଉପରେ ପକାଇଦେଲି ଓ ମୁଁ ଜବରଦସ୍ତ କିସ୍ କଲି ଓ ତା ସାର୍ଟକୁ ଭିଡ଼ି ଚିରିଦେଲି। ତାପରେ ବ୍ରା ଭିତରୁ ତାର ବଡ଼ ବଡ଼ 36 ସାଇଜ୍ର ଦୁଧକୁ ଦଳି ପକାଇଲି। ଏହି ସମୟରେ ରଶ୍ମି ପୁରା ମୁଡ଼୍କୁ ଆସିଯାଇଥିଲା। ସେ ଖାଲି ସଁ ହେଉଥିଲା। ତା ଛାତି ଏତେ ମାତ୍ରାରେ ଧକ୍ ଧକ୍ ହେଉଥିଲା ଯେ ମୁଁ ତାକୁ ମାଡ଼ି ବସି ତାକୁ ଜବରଦସ୍ତ ମଜା ଦେଉଥିଲି। ଏହାପରେ ମୁଁ ତା ଗାଣ୍ଡିରୁ ପ୍ୟାଣ୍ଟ ଖୋଲିଦେଲି ଆଉ ତା ଗୋରା ଗୋରା ତୁଳା ତୁଳା ଗାଣ୍ଡିକୁ ଦେଖି ମୋତେ ପୁରା ପାଗଳ କରିଦେଲା। ମୁଁ ପୁରା ଜୋସ୍କୁ ଆସିଗଲି ଆଉ ରଶ୍ମିର ଗୋରା ଗାଣ୍ଡି ପୁରା କାମୁଡ଼ି ଖାଇଗଲି ଓ ତା ଗାଣ୍ଡିକୁ ଚାପୁଡ଼ା ମାରି ମାରି ତାକୁ ଆଉ ଟିକେ ଜୋସ୍ ଓ ହିଟ୍ କରିଦେଲି। ରଶ୍ମି ପୁରା ଜୋସ୍ରେ ରଡ଼ି ଛାଡ଼ୁଥାଏ ଓ ମୁଁ ଏହି ସମୟରେ ମୋର ଦୁଇ ଆଙ୍ଗୁଠି ତା ଗାଣ୍ଡିରେ ଓ ଦୁଇ ଆଙ୍ଗୁଠି ତା ବିଆରେ ମାରି ସଲସଲ କରୁଥାଏ। ସେ ଆହୁରି ଚିତ୍କାର କରୁଥାଏ। ମୋ ମନ ହେଉଥାଏ ପୁରା ଘିହିକି ତା ଗାଣ୍ଡି ଫଟେଇ ଦେବାକୁ, କିନ୍ତୁ କ'ଣ କରିବି, ମୁଁ ଶପଥ କରିଛି, ସେଥିପାଇଁ ମୁଁ କିଛି କରିପାରୁନଥାଏ। ରଶ୍ମି ଆଉ ସମ୍ଭାଳି ନପାରି ମୋ ବାଣ୍ଡକୁ ପାଟିରେ ନେଇ ଆଇସ୍କ୍ରିମ୍ ଖାଇଲା ପରି କାମୁଡ଼ି ଖାଉଥାଏ ଓ ସେତେବେଳକୁ ମୋର ହିଟ୍ ହୋଇ ବାହାରିବା ସମୟ ଉପରେ ହୋଇଗଲାଣି। ଠିକ୍ ଏହି ସମୟରେ ରଶ୍ମିର ବୋଉ ଆସି ରଶ୍ମିର ବହୁତ ଡେରି ହୋଇଯିବାର କାରଣରୁ ସେ ଖୋଜି ଖୋଜି ଆସି କବାଟକୁ ଖୋଲିଦେଲେ ଆଉ ଆମେ ଦୁହେଁ ଦୁହିଁଙ୍କର ଦଳାଦଳି କରି ଚୁଚୁମି ଚୁଚୁମି କରି ହିଟ୍ ହୋଇ ବାହାରିବା ସମୟ ପୁରା ହୋଇଯାଇଥିଲା। ତା ମା କବାଟ ଖୋଲିବା ମାତ୍ରେ ଦୁଇ ଜଣଙ୍କର ବାହାରିବା ସମୟ ହୋଇଯାଇଥିବାରୁ ଆଉ କଣ୍ଟ୍ରୋଲ ନ କରିପାରି ସେମିତି ସେକ୍ସ କରି ଚାଲିଲୁ। ଘିଆ ଘିହି ବନ୍ଦ ନ କରି ତା ମା ଆମକୁ ସେମିତି ଦେଖୁଥାଏ। ଆମର ବି ନାଳ ବାହାରୁ ନଥିବାରୁ ଆମେ ବି ସେମିତି ହଲାହଲି କରି ତା ଗାଣ୍ଡିକୁ ସଲସଲ କରି ବନ୍ଦ କଲୁନି। ତାପରେ ସଙ୍ଗେ ସଙ୍ଗେ ଦୁଇ ଜଣଙ୍କର ବୀର୍ଯ୍ୟ ନାଳ ଭସ୍ ଭସ୍ ହୋଇ ବାହାରିଗଲା ଓ ତା ମମି ଏସବୁ ଠିଆ ହୋଇ ଦେଖୁଥାନ୍ତି। ଦୁଇ ଜଣଙ୍କର ନାଳ ବାହାରିବା ମାତ୍ରେ ଆମେ ଦୁହେଁ ସେଠାରୁ ଦୌଡ଼ି ପଳେଇଲୁ ଲାଜରେ। ଏହିସବୁ ଘଟଣା ଦେଖି ରଶ୍ମିର ମା ପୁରା ଆବାକ୍ ହୋଇ ଚାହିଁଥିଲେ, ଆଶ୍ଚର୍ଯ୍ୟ ହୋଇଗଲେ। ଏହି ଘଟଣା ପରଦିନ କ'ଣ ଗୋଟେ ପୂଜା ଉତ୍ସବ ଥାଏ। ସେହିଦିନ ରାତିରେ ଖୁଡ଼ି ମୋତେ ରଶ୍ମିକୁ ତାଙ୍କ ଘରକୁ ଡାକିଲେ ରଶ୍ମି ଦ୍ୱାରା। ଆଉ ରଶ୍ମି ଗୋଟିଏ ନୂଆ ଶାଢ଼ୀ ପିନ୍ଧିକି ନର୍ଭସ୍ ହୋଇ ଡରିଲା ପରି ହୋଇ ମୋତେ ଡାକିବାକୁ ଆସିଲା। ମୁଁ ରଶ୍ମିକୁ ଦେଖି ପଚାରିଲି, ଆରେ କ'ଣ ଶାଢ଼ୀ ପିନ୍ଧିଛୁ, ପୂଜା ପାଇଁ ନା କ'ଣ? ରଶ୍ମି କହିଲା, ତୁମେ ଜଲ୍ଦି ଆସ, ମା ଡାକୁଛି। ମୁଁ ତ ପ୍ରଥମେ ମନା କରିଦେଇଥିଲି, କିନ୍ତୁ ରଶ୍ମି କହିଲା, ମା ବହୁତ ରାଗିଛନ୍ତି କହି ବାଧ୍ୟ କହିବାରୁ ମୁଁ ଡରି ଡରି ଗଲି। ଆଉ ସେଠି ଯାହା ଦେଖିଲି ମୋ ମୁଣ୍ଡ ପୁରା ଖରାପ ହୋଇଗଲା। ଗଲାବେଳକୁ ତାଙ୍କ ଘରେ ଯେମିତି ବାହାଘର ହୁଏ ସେମିତି ସବୁ ସଜଡ଼ା ରଖା ହୋଇଥିଲା। ମୁଁ ଏବେ ବୁଝିଲି ରଶ୍ମି କାହିଁକି ଶାଢ଼ୀ ପିନ୍ଧିଥିଲା। ମୁଁ ତୁରନ୍ତ ସେଠାରୁ ଦୌଡ଼ି ପଳାଇ ଆସିବାକୁ ଲାଗିଲି। ପଛପଟୁ ଖୁଡ଼ି ଡାକି କହିଲେ, ଦୀପୁ ଯଦି ତୁମେ ଏବେ ଚାଲିଯିବ ନା ତାହେଲେ ମୋ ମଲା ମୁହଁ ଦେଖିବ। ଏହାପରେ ମୁଁ ତାଙ୍କ ଡାକ ଶୁଣି ରହିଗଲି। ମୁଁ ଏବେ ବୁଝିଗଲି ଯେ ଏବେ ମୋର କ'ଣ ହେବ। ଖୁଡ଼ି ଆସି ମୋତେ କହିଲେ, ଦୀପୁ ଗଲାକାଲି ଯାହା କିଛି ମୋ ଆଖିରେ ଘଟିଲା ମୁଁ ଚାହୁଁଛି ତାହା ଆଉ ଥରେ ନ ଘଟୁ, ଆଉ ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି ମୁଁ ରଶ୍ମିର ସହିତ ତୁମର ବାହାଘର କରିଦେବି। ଖୁଡ଼ିଙ୍କ ଏଇଭଳିଆ କଥା ଶୁଣି ମୁଁ ପୁରା କାଠ ପାଲଟିଗଲି। ମୁଁ କ'ଣ ରିଆକ୍ଟ କରିବି କିଛି ଭାବିପାରିଲି ନାହିଁ। ମୁଁ କହିଲି, କିନ୍ତୁ ଖୁଡ଼ି ଖୁଡ଼ି କହିଲେ, ମୁଁ ତୁମର କଥା କିଛି ଶୁଣିବି ନାହିଁ। ମୁଁ କହିଲି, ଖୁଡ଼ି ଆମେ ଦୁହିଁଙ୍କର ଭୁଲ ହୋଇଯାଇଛି,
ଆମକୁ କ୍ଷମା କରିଦିଅ। ଏହିଭଳି ଭୁଲ ଆମେ ଆଉ କେବେ କରିବୁନି। ମୁଁ ଶପଥ କରି କହୁଛି, ମୁଁ ତୁମ ଘରକୁ ଆଉ କେବେ ବି ଆସିବିନି କି ରଶ୍ମି ସହିତ ମୋର ମିଳାମିଶା ସମ୍ପର୍କ ରଖିବି ନାହିଁ। ଏହାପରେ ଖୁଡ଼ି କହିଲେ, ଏବେ ତମେ କୁହ, ଏହି ଘଟଣା ପରେ ରଶ୍ମିକୁ କିଏ ବାହା ହେବ? ଆଉ ମା ଝିଅଙ୍କ ଯେଉଁ ବଦନାମ ହେବ ସେ କଥା କିଏ ବୁଝିବ? ମୁଁ କହିଲି, ଖୁଡ଼ି, ମୋର ଭୁଲ ହୋଇଯାଇଛି, ତୁମେ ଯାହା ଶାସ୍ତି ଦେବ ମୁଁ ତାହା ମାନିବାକୁ ରାଜି ଅଛି। ଏହାପରେ ଖୁଡ଼ି କହିଲେ, ମୁଁ ଚାହୁଁଛି ଯେ ତୁମେ ମୋ ରଶ୍ମି କି ବାହା ହୁଅ। ମୁଁ କହିଲି, ବାହାଘର ହେଲେ ସାହି ପଡ଼ିଶା ସମସ୍ତେ ଜାଣିବେ, ଏହାପରେ ଅଧିକ ବଦନାମ ହେବ, ଆମେ ମୁଣ୍ଡ ଟିକିଏ ବାଟ ଚାଲିପାରିବୁନି। ଖୁଡ଼ି କହିଲେ, ଏହି ଘଟଣା କେବଳ ଆମର ତିନି ଜଣଙ୍କ ମଧ୍ୟରେ ରହିବ, ବାହାର ଲୋକ କେହି ଜାଣିପାରିବେନି। ଏବେ ତୁମେ ବାହା ହୁଅ, କିନ୍ତୁ ଲୋକଙ୍କ ଆଗରେ ତୁମେ ଅବିବାହିତା ହୋଇ ରହିବ। ଲୋକେ ତୁମେ ଦୁହିଁଙ୍କୁ ଭାଇ ଭଉଣୀ ପରିକା ହିଁ ଦେଖିବେ, କିନ୍ତୁ ତୁମେ ଦୁହେଁ ମୁଁ ଆଗରେ ସ୍ୱାମୀ ସ୍ତ୍ରୀ ହୋଇ ରହିବ। ମୁଁ ଏକଥା ଶୁଣି ରାଜି ହେଲି ଓ ଆମ ଦୁହିଁଙ୍କର ବାହାଘର ଭଗବାନଙ୍କୁ ସାକ୍ଷୀ ରଖି ହେଲା। ଦୁହେଁ ଦୁହିଁଙ୍କୁ ଫୁଲମାଳ ପିନ୍ଧାଇଲୁ ଓ ମୁଁ ରଶ୍ମି ମୁଣ୍ଡରେ ସିନ୍ଦୁର ପିନ୍ଧାଇଲି ଓ ହାତରେ ଚୁଡ଼ି। ଏହାପରେ ଆମେ ଦୁହେଁ ଦୁହେଁ ଖୁଡ଼ିଙ୍କୁ ମୁଣ୍ଡିଆ ମାରିଲୁ। ଖୁଡ଼ି କହିଲେ, ରଶ୍ମି ଆଜିଠୁ ତୁମ ସ୍ତ୍ରୀ, ତୁମ ଏବେ ତା ସହିତ ଯାହା ଚାହିଁବ ତାହା କରିବ, ମୋର ଆଉ କିଛି କହିବାର ଅବଜେକ୍ସନ୍ ନାହିଁ। ଯେହେତୁ ସେ ଏବେ ତୁମ ସ୍ତ୍ରୀ, ତୁମେ ଆଜି ଦୁହେଁ ତୁମ ଘରକୁ ଚାଲିଯାଅ, 10 ଦିନ ପରେ ମୁଁ ଆମ ଘରକୁ ଆସିବ, ମୋର କିଛି କହିବାର ନାହିଁ। ମୁଁ କହିଲି, ଖୁଡ଼ି, ରଶ୍ମି ଯଦି ଆମ ଘରେ ରହିବ ଲୋକେ ସନ୍ଦେହ କରିବେ, ସବୁ ଧରା ପଡ଼ିଯିବ। ଖୁଡ଼ି କହିଲେ, ରଶ୍ମି ଦିନସାରା ଆମ ଘରେ ରହିବ, କିନ୍ତୁ ରାତି ହେଲେ ସେ ତୁମ ଘରେ ରହିବ, ଲୋକେ ଜାଣିପାରିବେନି। ଆଉ ହଁ, ଆଜିଠୁ ତୁମେ ମୋତେ ଆଉ ଖୁଡ଼ି ବୋଲି ଡାକିବ ନାହିଁ, ମୁଁ ତୁମର ଶାଶୁ, ସେଥିପାଇଁ ଘର ଭିତରେ ମା ବୋଲି ଡାକିବ। ଏହି ଘଟଣା ସରିଲା ପରେ ମୁଁ ଆଉ ରଶ୍ମି ଆମେ ଦୁହେଁ ଆମ ଘରକୁ ଚାଲି ଆସିଲୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର୍, କମେଣ୍ଟ ଏବଂ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ତ ନେକ୍ସଟ ଷ୍ଟୋରିରେ ମୁଁ ଆପଣମାନଙ୍କୁ କହିବି କି ଆମର ଚଉଠି ରାତିରେ କେମିତି କ'ଣ କଲୁ। ଯଦି ଆପଣମାନେ ଏମିତି ନିଜର କିଛି ଅନୁଭୂତିକୁ ଆମ ସହିତ ସେୟାର୍ କରିବାକୁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ମେଲ୍ରେ ମୋତେ ମେସେଜ୍ ମଧ୍ୟ କରିପାରିବେ। ତ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ ଆଉ ଗୋଟେ ନୂଆ ସେକ୍ସ ଷ୍ଟୋରିରେ।